ପିଲାଟି ଦିନରୁ ପଢ଼େଇଲେ, ଖୁଆଇଲେ, ପାଠ ପଢ଼େଇଲେ, ଚାକିରି କରେଇଲେ, ବାହା ହେଇ ଛୁଆ ପିଲା ଛୁଆମାନଙ୍କୁ ଧରିକି ଛୁ। ବୃଦ୍ଧାବସ୍ଥାରେ ଏମାନଙ୍କ କଥା କିଏ ବୁଝିବ? ବୃଦ୍ଧା ଆପଣଙ୍କର ବି ଦିନେ ସେଇ ଅବସ୍ଥା ଆସିବ। ପ୍ରକୃତରେ ପିତାମାତା ଆଜି ସମାଜରେ ଖୁବ୍ ଅବହେଳିତ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ଏକତା ବୋଧେ ରହିବା କଥା, ଏହା ତାର ପ୍ରକୃତି ହେବା କଥା। କିନ୍ତୁ ଏକା ଏକା ରହିବା, ଏକୁଟିଆ ରହିବାର ଅଭ୍ୟାସ ଆଜି ତାକୁ ସମାଜରେ ପୁରା ଏକୁଟିଆ କରିଦେଇଛି। ନିଜ ମା ପେଟରୁ ଜନ୍ମ କଲା ଭାଇ ଭଉଣୀ ଠାରୁ ସେ ଦୂରେଇ ଯାଉଛି। ନିଜ ଜନ୍ମ କଲା ମା ବାପାକୁ ସିଏ ପର କରିଦେଉଛି। ମନୁଷ୍ୟର ଏଇ ଅବିବେକ ପ୍ରକୃତି, ଏଇ ଅମାନବିକତା ପ୍ରକୃତି, ଏଇ ଏକାକୀ ଏକାକୀ ବଞ୍ଚିବାର ପ୍ରକୃତି ତାକୁ ଆଜି ଧ୍ୱଂସାଭିମୁଖୀ କରୁନାହିଁ ତ? ଆପଣମାନେ ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।